ଜୟ ଜଗନ୍ନାଥ ସମସ୍ତିଙ୍କି ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ପିଲାମାନେ ତମମାନେ ଯେମିତି ଜାଣିସାରିବଣି OTET ଯୋଉଟା 2025 ମସିହାରେ ହେବାକୁ ଯାଉଛି ତାର ନୋଟିଫିକେସନଟା ପିଲାମାନେ ରିଲିଜ ହେଇଯାଇଛି। ଠିକ ଅଛି ନା? ତ ଆଜି ଏଇ ଭିଡ଼ିଓରେ ଆମେ ଏଇ OTET ର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ବା ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ପୁରା ଦେବି କି କେମିତି ଆପଣ ଆପ୍ଲାଏ କରିବେ, ଆଉ ସିଲାବସକୁ କେମିତି ଶେଷ କରିବେ, କେତେ ମାର୍କ ରଖିଲେ କ'ଣ ରହିବ ସିଲାବସ୍, କେମିତି XYZ ସବୁ ଜିନିଷକୁ ଏଇ ଭିଡ଼ିଓରେ ମୁଁ ପୁରା ଭଲସେ ଡିସ୍କସନ୍ କରିବି। ଆପଣମାନେ କ'ଣ କରିବେ ନା ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆଉ ମୁଁ କହୁଥିବା ପ୍ରତିଟି କଥାକୁ ଧ୍ୟାନ ସହକାରେ ଶୁଣିବେ, ଯାହାଫଳରେ କି ଆପଣ ଗୋଟେ ଥରକରେ OTET କ୍ଲିୟର। କାରଣ OTET ଏଇ ବର୍ଷର OTET ନୁହଁ, ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନୁହଁ ଯେ ଆପଣ ଆଗକୁ ବି OTET ବାହାରିବ, ତା ମାନେ ନୁହଁ ଯେ ଏଇ ବର୍ଷଟା ଲାଷ୍ଟ, ଆଗକୁ OTET ବାହାରିବ, କିନ୍ତୁ ଏଇ ବର୍ଷର OTET ଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ। ଏଥିପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ କାରଣ ଆଗକୁ ଆପଣମାନେ ଯେମିତି ଜାଣିଛନ୍ତି ଜୁନିୟର ଟିଚର ଆସିବାକୁ ଯାଉଛି। ମେ ବି 7,000 ନା 8,000 ଟିକେ ଏବେ ଯାଏଁ କ୍ଲାରିଫିକେସନ ମିଳିନି କେତେ ବି ଆସିବ କେତେ ପୋଷ୍ଟ, କିନ୍ତୁ କନଫର୍ମ ଯେ ଏଇ OTET ପରେ ଜୁନିୟର ଟିଚର ଫାଇନାଲ ଆସିବ। ତ ଯେଉଁମାନେ କ୍ଲିୟର କରିକି ଅଛନ୍ତି ସେମାନଙ୍କ ପାଇଁ ତ ଟେନସନ ଫ୍ରି, କିନ୍ତୁ ଯେଉଁମାନେ କ୍ଲିୟର କରିବେ, ଠିକ ଅଛି ନା, ବା ଯେଉଁମାନେ OTET ଦେବେ ଆଉ କ୍ଲିୟର କରିବେ ଆଗକୁ, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ପୁରା ଇମ୍ପୋର୍ଟାଣ୍ଟ। ଠିକ ଅଛି ନା? ଆଉ ଯେଉଁ ପିଲାମାନେ ଏବେ B.Ed କଣ୍ଟିନ୍ୟୁ ଚଲେଇଛନ୍ତି, ବାକି B.Ed ଏବେ ଆଡ଼ମିସନ୍ କରିଛନ୍ତି ରିସେଣ୍ଟଲି ବା ଗୋଟେ ସେମିଷ୍ଟାର ଦେଇଛନ୍ତି, ଆଉ ଯେଉଁମାନେ ଆନ୍ଧ୍ରାରେ ପାଠ ପଢ଼ୁଛନ୍ତି ବା ଓଡ଼ିଶା ବାହାରେ ଯେଉଁମାନେ B.Ed କରୁଛନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ସେମାନଙ୍କ ମନେ ଡାଉଟ୍ ଥିବ କି ଆମେ ଆପ୍ଲାଏ କରିପାରିବୁ କି ନାହିଁ। ଏବେ ରିସେଣ୍ଟଲି ମୋର ଜଣେ ସାଙ୍ଗ ଯିଏକି ଏବେ ରିସେଣ୍ଟ ଆଡ଼ମିସନ୍ କରିଛି, ସିଏ ମୋତେ କୋଶ୍ଚିନ୍ କରୁଥିଲେ କି ଆମେ ଆଡ଼ମିସନ୍ କରିପାରିବୁ କି ନାହିଁ। ତାଙ୍କର ଯିଏ ଏଜେଣ୍ଟ ଅଛନ୍ତି ସିଏ ମନା କରୁଛନ୍ତି କି ନାହିଁ, ଆମେ ତୁମକୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇପାରିବୁ ନାହିଁ, କି XYZ ଯାହା ବି ଡାଉଟ୍ ଅଛି ସବୁକୁ ଏଇ ଭିଡ଼ିଓରେ ମୁଁ କ୍ଲିୟର କରିବି। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ଦେବେ। ଆଉ ଗୋଟେ କଥା, ଯଦି ଆପଣମାନେ OTET ବିଷୟରେ ସବୁ ଜାଣିଛନ୍ତି କିନ୍ତୁ କ୍ଲିୟର କରିପାରୁନାହାନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସରପ୍ରାଇଜ ଆଗକୁ ଅଛି। ଠିକ ଅଛି ନା? ତ ଭିଡ଼ିଓ ଶେଷ ଯାଏଁ ଦେଖିବେ, ଆଉ ଆପଣଙ୍କର ଯାହା ମତାମତ କମେଣ୍ଟରେ ଦେବେ। ତ ଚାଲନ୍ତୁ ଫାଷ୍ଟ ଆମେ ନୋଟିଫିକେସନ ବିଷୟରେ କଥାବାର୍ତ୍ତା ହେଇଯିବା, କି କ'ଣ ନୋଟିଫିକେସନ ବାହାରିଛି ଆଉ କ'ଣ ବା କେତେ କ'ଣ ଡେଟ୍ ଫେଟ୍ ସବୁ ବିଷୟରେ ଆଗ କଥା ହେଇଯିବା। ତ ଆପଣମାନେ ଆଜି ଯଦି ଦେଖିପାରୁଥିବେ ନୋଟିଫିକେସନଟା ଆସିଲାଣି ହେରି କାଲିଠୁ। ମୁଁ ଟିକେ କାର୍ଯ୍ୟବହୁଳ ଯୋଗୁଁ ଭିଡ଼ିଓଟା ବନେଇ ପାରିନି ବା ବନେଇ ପାରିନଥିଲି। ତ ନୋଟିଫିକେସନ ଆସିଛି ପିଲାମାନେ 11/1/2025ର ନୋଟିଫିକେସନ। ଠିକ ଅଛି ନା? 11/1/2025ରେ ଆମର ନୋଟିଫିକେସନଟା ପିଲାମାନେ ପବ୍ଲିଶ ହେଇଛି, ଏଇଠି ଆପଣ ଦେଖିପାରୁଥିବେ। ତାପରେ ଆଜିଠୁ ହିଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ, ବା 12/11/2025ରୁ ହିଁ ଅନଲାଇନ୍ ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଆଉ ଚାଲିବ କେବେ? ଭୁଲ କରି 12/11 ବା 12 ନଭେମ୍ବର 2025ରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ, 25 ନଭେମ୍ବର ଯାଏ, ବା 12 ନଭେମ୍ବରରୁ 25 ନଭେମ୍ବର, ହାର୍ଡଲି ଆପଣଙ୍କ ପାଖରେ ଟୋଟାଲ 12 ଦିନ 13 ଦିନ ପାଖାପାଖି ଆପଣଙ୍କ ପାଖରେ। ଆଉ ଗୋଟିଏ ଦିନ ପିଲାମାନେ ଏକ୍ସଟ୍ରା ଦିଆଯାଇଛି କ'ଣ ପାଇଁ, କି ଯେଉଁମାନେ ପେମେଣ୍ଟ କରିବା ଭୁଲି ଯାଇଥିବେ ବା ଆପ୍ଲାଏ କଲାବେଳେ ବେଳେବେଳେ କ'ଣ ହୁଏ ନା, ପେମେଣ୍ଟ ପେଜକୁ ଆସିଲା ବେଳେ ସେ କିଛି ବଫରିଂ ହଉ ବା କିଛି ଇସ୍ୟୁ ହଉ, ପେମେଣ୍ଟଟା ହେଇପାରେନି। ଯଦି ସେଇଭଳିଆ ସିଚୁଏସନ୍ ଯଦି ଆପଣ କିଛି ଫେସ୍ କରନ୍ତି, ତେବେ ଆପଣଙ୍କ ପାଇଁ ଆହୁରି ଗୋଟେ ଦିନ ଏକ୍ସଟେଣ୍ଡ କରିଦିଆଯାଇଛି କି 26 ତାରିଖ ଯାଏଁ ଆପଣ ପେମେଣ୍ଟ ପାଇଁ ବା ପେମେଣ୍ଟ ଯେଉଁ ଯଦି କିଛି ପ୍ରୋବ୍ଲେମ୍ ଥିବ ତାକୁ 26 ନଭେମ୍ବରରେ ଆପଣ ତାକୁ ସଲ୍ଭ କରିପାରିବେ। ଆପଣଙ୍କ ପାଇଁ 11ଟା 45 ବା ରାତି 11ଟା 45 ହିଁ ଆପଣଙ୍କ ପାଖରେ ସମୟ ଅଛି। ଠିକ ଅଛି ନା? ଆଉ କେଉଁଠି ଆପ୍ଲାଏ କରିବେ? BScOdisha.ac.in, BSc ଓଡ଼ିଶାକୁ ଯିବେ, ଅଫିସିଆଲ ୱେବସାଇଟ୍କୁ ଯିବେ, ଲିଙ୍କ ଓପନ୍ କରିବେ, ଆପ୍ଲାଏ କରିବେ। ଠିକ ଅଛି ନା? ଆଉ ଏଠି ପିଲାମାନେ କ୍ଲିୟରଲି ଲେଖା ହେଇଛି 17/12/2025ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଠିକ ଅଛି ନା? ପୁରା ଡାଇରେକ୍ଟ ଦେଇଦେଇଛି 17/12/2025ରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ମାନେ 17 ଡିସେମ୍ବରରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଆଜି ହେଇଗଲା ପିଲାମାନେ 12 ନଭେମ୍ବର, ଆର ମାସଟା ହେଲା 12 ଡିସେମ୍ବର, ମାନେ ଟୋଟାଲ ଉପରେ କେତେ ଆପଣଙ୍କ ପାଖରେ ରହିଲା? 30, ଆଉ 5 ଦିନ ଅଧିକ, ମାନେ 35 ଦିନ ମାନେ ସମ୍ପୂର୍ଣ୍ଣ ଆପଣଙ୍କ ପାଖରେ ଅଛି ପ୍ରିପାରେସନ୍ ପାଇଁ। 35 ଦିନର ଷ୍ଟ୍ରାଟେଜି କ'ଣ ରହିବ, କେମିତି ଆପଣ କ୍ଲିୟର କରିବେ, ସବୁ ବିଷୟରେ ମୁଁ କହିବି। ଭିଡ଼ିଓ ଶେଷ ଯାଏଁ ପୁରା ଦେଖନ୍ତୁ। ତା ପୂର୍ବରୁ ପେପର 1 ଯେଉଁମାନେ ସବୁ ସିଟି ପିଲା, ଯେଉଁମାନେ ସିଟି କରିଛନ୍ତି ସେମାନେ ପେପର 1, ଆଉ ଯେଉଁମାନେ B.Ed କରିଛନ୍ତି ସେମାନେ ପେପର 2। ତ ସେମାନଙ୍କର ପେପର 1 ଯେଉଁମାନେ ଦେବେ ସେମାନଙ୍କର 9ଟା ବେଳୁ ଏକ୍ଜାମ, ଆଉ ଯେଉଁମାନେ ପେପର 2 ଦେବେ ସେମାନଙ୍କର 12ଟା ବେଳୁ ଏକ୍ଜାମ। 12ଟା ନୁହଁ, 2ଟା ବେଳୁ ଏକ୍ଜାମ, ପୁରା 12ଟା ମୁଁ କହିଲି। ଯେଉଁମାନେ ପେପର 1 ଦେବେ ସେମାନଙ୍କର 9ଟାରୁ ଏକ୍ଜାମ ଷ୍ଟାର୍ଟ ହେବ, ଯେଉଁମାନେ ପେପର 2 ସେମାନଙ୍କର 2ଟା ବେଳୁ ଏକ୍ଜାମ ଷ୍ଟାର୍ଟ ହେବ। ଆଡ଼ମିଟ୍ କାର୍ଡ଼ ଯେଉଁ ଆପଣଙ୍କର ଯେଉଁ OTET ଯେଉଁ ଆଡ଼ମିଟ୍ କାର୍ଡ଼ଟା 10 ଡିସେମ୍ବରରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟା ୱେବସାଇଟ୍ରୁ ଆପଣ ଯାଇକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିଦେବେ। କେବେ? 10 ଡିସେମ୍ବରରେ। ଠିକ ଅଛି ନା? ତାପରେ ଲେଖା ହେଇଛି ଯେକୌଣସି ବି ସରକମଷ୍ଟାନ୍ସେସ୍ ହେଲେ ବି ଆମେ କ'ଣ ବା ଗଭର୍ଣ୍ଣମେଣ୍ଟ ବା ଏଇ ଯେଉଁ BSc ଓଡ଼ିଶା କ'ଣ
କି ଆପଣଙ୍କର ଯେଉଁ ଆପ୍ଲିକେସନ୍ ସବମିସନ୍ ଡେଟ୍କୁ ଏକ୍ସଟେଣ୍ଡ କରିବ ନାହିଁ। ତ ଏଠୁ ଆପଣ ଜାଣିଦେବେ ଯେ ଆପଣଙ୍କ ପାଖରେ ଟୋଟାଲି 12 ଦିନ ସମୟ ଅଛି। ଏଇ 12 ଦିନ ଭିତରେ ଯେତେବେଳେ ବି ସାଇଡ୍ ଫିଟୁଛି ଆପଣ ଆପ୍ଲାଏ କରିଦେବେ। ଜମା ଅନେଇବେନି ଗୋଟେ ଦିନ 2 ଦିନ କି ରହିକି ଆପ୍ଲାଏ କରିବୁ, ଜମା ଅନେଇବେ ନାହିଁ। ତୁରନ୍ତ ବାହାରିଛି ମାନେ ତୁରନ୍ତ ଆପ୍ଲାଏ କରିଦେବେ, କାରଣ ଜାଣୁଛନ୍ତି ବହୁତ କମ୍ ଦିନ, ବହୁତ ପିଲା ଆପ୍ଲାଏ କରିବେ। କାରଣ ଆଗକୁ ଯେହେତୁ ଜୁନିୟର ଟିଚର ବାହାରିବାର ଅଛି, ବହୁତ ପିଲା କ୍ଲିୟର କରିକି ଅଛନ୍ତି, ବହୁତ ପିଲା କ୍ଲିୟର ବି କରିନାହାନ୍ତି OTET, ତ ବହୁତ ପିଲା ଆପ୍ଲାଏ କରିବେ ନା। ତ ଆପଣଙ୍କ ପାଖରେ ଡେଟ୍ ବହୁତ କମ୍ ଅଛି ବା ଦିନ ବହୁତ କମ୍ ଅଛି। ତ ଆପଣ ଯେତେବେଳେ ବି ସାଇଡ୍ ଫିଟୁଛି ସେତେବେଳେ ଆପ୍ଲାଏ କରିଦିଅନ୍ତୁ। ନିୟର ଆପଣଙ୍କର ପୁଣି ଆପଣ ନିଜେ ଆପ୍ଲାଏ କରନ୍ତୁ, କାହା ଥ୍ରୋରେ ଆପ୍ଲାଏ କରନ୍ତୁ ନାହିଁ, କାରଣ ଏଇଠି ପୁରା ଡାଇରେକ୍ଟ ଲେଖାଯାଇଛି ବି ଯଦି କିଛି ବି ଆପଣଙ୍କର ଭୁଲ ହୁଏ ରେଜିଷ୍ଟ୍ରେସନରେ କି କାଷ୍ଟ ସାର୍ଟିଫିକେଟ୍, ପର୍ସନାଲ ଡାଟା, XYZ ଯାହା ବି ଆପଣଙ୍କର କିଛି ଭୁଲ ହୁଏ, ଏଇଟା ଲେଟର ଷ୍ଟେଜରେ କିଛି ଏଡିଟ୍ କରିହେବ ନାହିଁ ବା କିଛି ବି ଏଡିଟ୍ ହେବ ନାହିଁ। ତ ଆପଣ ନିଜେ ହିଁ ଆପ୍ଲାଏ କରିବେ, କାହା ଦ୍ୱାରା କାହା ଥ୍ରୋରେ କାହାକୁ କହିଦେବେନି ଆପ୍ଲାଏ କରିବାକୁ। ନିଜେ A to Z ନା ଗାଁ ଯାହା ବି ଥିବ ସବୁତିକ କେୟାରଫୁଲି ଆପ୍ଲାଏ କରିବେ। କାରଣ ଏଇ ସାର୍ଟିଫିକେଟଟା ଯେତେବେଳେ, ଏଇଟା ଖାଲି ସାର୍ଟିଫିକେଟ୍ ନୁହଁ ପିଲାମାନେ, ଆପଣ ପରୀକ୍ଷା ଦେଲା ପରେ ଆପଣ କ୍ୱାଲିଫାଇ ହେଲା ପରେ ଏଇ ସାର୍ଟିଫିକେଟ୍ ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରିବେ ଜୁନିୟର ଟିଚରରେ ବା ଯେତେବେଳେ ସିଲେକ୍ଟେଡ୍ ହେଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ ନା, ସେତେବେଳେ ଏଇ ସାର୍ଟିଫିକେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ବି ଭୁଲ ଆପଣଙ୍କ ସିଲେକ୍ସନକୁ ମାନେ ପୁରା ଆପଣଙ୍କୁ ପୁରା ଲାଇନ୍ ହିଁ ବାହାର କରିଦେବ, ବୁଝନ୍ତି ନା। ତ ସେଥିପାଇଁ କେୟାରଫୁଲି ନିଜେ ହିଁ ତାକୁ ଆପଣ ଆପ୍ଲାଏ କରିବେ ବା କେୟାରଫୁଲି ହିଁ ଆପଣ ନିଜେ ହିଁ କରିବେ। ବାସ୍ ଆଜି ଏଇଟା ଥିଲା ଟୋଟାଲ ଡକୁମେଣ୍ଟ ବିଷୟରେ, ସରି ଯେଉଁ କଣଟି ଆପ୍ଲିକେସନ୍ ଫର୍ମ ବିଷୟରେ ଆମେ କଥାବାର୍ତ୍ତା ହେଇଗଲେ କି ଆପ୍ଲିକେସନ୍ ଫର୍ମଟା ଆପଣ କେମିତି ଆପ୍ଲାଏ କରିବେ କ'ଣ ନାହିଁ ଇଏ କରିଥିଲେ। ଏବେ ଚାଲନ୍ତୁ ଆମର ନେକ୍ସଟ ସ୍ଲାଇଡ୍କି ଯିବା। ବାସ୍ ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା କେଉଁମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି ନା, କେଉଁମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ କେଉଁମାନେ ଆପ୍ଲାଏ କରିବେ ଦେଖିବା। ପ୍ରଥମ କଥା ହେଲା ପେପର ୱାନ୍। ପେପର ୱାନ୍ କେଉଁମାନେ ଦେଇପାରିବେ? ଯେଉଁମାନେ ନର୍ମାଲି ସିଟି କରିଥିବେ, ସିଟି ଯେଉଁମାନେ କରିଥିବେ ସେମାନେ ପେପର ୱାନ୍ ଆପ୍ଲାଏ କରିବେ। ସିଟି ୱିଥ୍ ଆପଣଙ୍କର +2ରେ 50% ଥିବା ଦରକାର। ଯଦି ଆପଣ ଜେନେରାଲ କାଟାଗୋରୀ ରହିଛନ୍ତି 50% ମାର୍କ ଥିବା ଦରକାର, ମିନିମମ୍ 50% ମାର୍କ ଥିବା ଦରକାର, ୱିଥ୍ ସିଟି ଥିବା ଦରକାର। ନାଇଁ ଯଦି ଆପଣଙ୍କର SC BC OBC ବା ଯେଉଁ ହ୍ୟାଣ୍ଡିକ୍ୟାପ୍ଟ କି ଅଲଗା ଯେକୌଣସି ବି କାଟାଗୋରୀ ହେଇଛନ୍ତି, ତାହେଲେ ଆପଣଙ୍କର ମିନିମମ୍ 45% ମାର୍କ ଥିବା ଦରକାର। କେଉଁଥିରେ? +2ରେ ୱିଥ୍ ଆପଣ ସିଟି କରିଥିବା ଦରକାର। ଠିକ୍ ଅଛି ନା, 2 ଇୟର୍ ସିଟି କରିଥିବା ଦରକାର, ୱିଥ୍ ଆପଣ +2ରେ ମିନିମମ୍ 50% ମାର୍କ ଥିବା ଦରକାର। ତାହେଲେ ହିଁ ଆପଣ ଯାଇକି 45% ମାର୍କ ଥିବା ଦରକାର, ତାହେଲେ ହିଁ ଆପଣ ଯାଇକି କ'ଣ କରିପାରିବେ କି ଆପ୍ଲାଏ କରିପାରିବେ। ଠିକ୍ ଅଛି ନା, ଗୋଟେ ମିନିଟ୍ ଏଇଟା ଟିକେ ବନ୍ଦ ଲିଭେଇ ଦିଏ। କେଉଁଠି ଥିଲେ ଏଠି? ବାସ୍ ସେଇଟା ହେଇଗଲା। ହଁ, ତାପରେ ପେପର ଟୁ କେଉଁମାନେ ଆପ୍ଲାଏ କରିପାରିବେ ପିଲାମାନେ? ଯେଉଁମାନେ ବିଏଡ୍ କରିଥିବେ, ବିଏଡ୍ ମାନେ ବ୍ୟାଚଲର ଇନ୍ ଏଜୁକେସନ୍ ବା ବିଏଡ୍ ଯେଉଁମାନେ କରିଥିବେ ୱିଥ୍ ତାଙ୍କର 45% ମାର୍କ ଥିବା ଦରକାର। କେଉଁଥିରେ? କି ବିଏଡ୍ରେ ମିନିମମ୍ରେ 45% ପ୍ଲସ୍ ଆପଣଙ୍କର ମାର୍କ ଥିବା ଦରକାର। ଆଉ ତାପରେ ଆପଣ ଯେଉଁ ଜାଗାରୁ ବି ବିଏଡ୍ କରନ୍ତୁ, ଓଡ଼ିଶାରୁ କରନ୍ତୁ, ଓଡ଼ିଶା ବାହାରୁ କରନ୍ତୁ, ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍ରୁ ଆପଣ ବିଏଡ୍ କରିଥିବେ ନା, ସେଇଟା NCTE ରେକଗ୍ନାଇଜେସନ୍ ହେଇଥିବା ଦରକାର। ମାନେ NCT ଅଣ୍ଡରରେ ସେଇ ଇନଷ୍ଟିଟ୍ୟୁଟ୍ ଥିବା ଦରକାର ଯେଉଁଥିରେ କି ଆପଣ ବିଏଡ୍ କରିଥିବେ, ଆଉ ମିନିମମ୍ରେ 45% ମାର୍କ ଆପଣଙ୍କର ହେଇଥିବା ଦରକାର ଯଦି ଆପଣ 1 ଇୟର୍ ବିଏଡ୍ କରୁଛନ୍ତି। ଠିକ୍ ଅଛି ନା। ତାପରେ ଆଉ କ'ଣ ରହିଲା? ହାୟର ସେକେଣ୍ଡାରୀ ଆଟଲିଷ୍ଟ 50% ମାର୍କ, 4 ଇୟର୍ ବ୍ୟାଚଲର ଡିଗ୍ରୀ। ହଁ, ଆଉ ଯଦି ଆପଣ BLED କରୁଛନ୍ତି, ଠିକ୍ ଅଛି ନା, BLED ଯଦି ଆପଣ କରିଛନ୍ତି ତାହେଲେ ଆପଣଙ୍କର 50% ମାର୍କ ମିନିମମ୍ରେ, ଗୋଟେ ମିନିଟ୍, ଯଦି ଆପଣ BLED କରୁଛନ୍ତି ତାହେଲେ ଆପଣଙ୍କର ମିନିମମ୍ରେ 50% ମାର୍କ ଥିବା ଦରକାର। ଠିକ୍ ଅଛି ନା। ଆଉ ଯାହା ସବୁ କ୍ରାଇଟେରିଆ ଅଛି ଆପଣ ଟିକେ ପଢ଼ିଦେବେ, ଭିଡ଼ିଓ ଲମ୍ବା ହେଇ ଯଦି ସବୁ ଜିନିଷ ଏକ୍ସପ୍ଲେନ୍ କରିବି ମୁଁ। ଠିକ୍ ଅଛି ନା। ଆଉ ଯଦି SC ST PWD କାଟାଗୋରୀ ହେଇଛନ୍ତି ତାପରେ ଆପଣଙ୍କୁ 5% ମିନିମମ୍ ରିଲାକ୍ସେସନ୍ ମିଳିବ। ଠିକ୍ ଅଛି ନା। ତାପରେ ଯିବା, ଗୋଟେ ମିନିଟ୍ ଏଇଟା ଟିକେ ରିମୁଭ୍ କରିଦେବା। ତାପରେ ଆଉ ଗୋଟେ ପିଲାମାନେ, ବହୁତ ପିଲା ଜାଣି ବି ନଥିବେ କି ସାର୍ ଆମେ CTET ତ OTET ପାଇଁ ତ ପ୍ରିପାରେସନ୍ କରିଥିଲୁ, ତ ଆମର କ୍ୱାଲିଫିକେସନ୍ ମାର୍କଟା କେତେ ରହିବ ବା କ୍ୱାଲିଫାଏ କରିବାକୁ ହେଲେ ଆମେ କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବୁ। ତ ମନେ ରଖନ୍ତୁ ଯେଉଁମାନେ ସବୁ ଜେନେରାଲ୍ କାଟାଗୋରୀ ହେଇଥିବେ ସେମାନେ ମିନିମମ୍ରେ 60% ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ। 60% ମାନେ ଯେଉଁ 150ଟା କୋଶ୍ଚିନ୍ ପଡ଼ିବ ସେଇଥିରୁ ଆପଣଙ୍କୁ ମାତ୍ର 90 ମାର୍କ ହିଁ 90 ମାର୍କ ବା 90 ମାର୍କରୁ ଅଧିକ ଆପଣଙ୍କୁ ରଖିବାକୁ ପଡ଼ିବ। ଗୋଟେ ପିଲାଙ୍କୁ କ'ଣ ନା ଡାଇରେକ୍ଟ 90 ମାର୍କ ହିଁ ରଖନ୍ତି, ଆଉ ତାଙ୍କ ମନରେ ସବୁବେଳେ ଡାଉଟ୍ ଥାଏ କି 90 ମାର୍କ ରଖିଲେ ଆମେ କ୍ୱାଲିଫାଏ ହବୁ ନା ହବୁନି। ତ 90 ମାର୍କ ରଖିଲେ ବି ଆପଣ କ୍ୱାଲିଫାଏ ହେବେ। 90 ମାର୍କ ବା 90 ମାର୍କରୁ ଅଧିକ ଆପଣଙ୍କୁ ରଖିବାକୁ ପଡ଼ିବ, ତାହେଲେ ହିଁ ଆପଣ ଯଦି ଜେନେରାଲ୍ କାଟାଗୋରୀ ହେଇଛନ୍ତି ତାହେଲେ ଆପଣ କ୍ୱାଲିଫାଏ। ଯଦି ଆପଣ SC ST OBC SC BC PH ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣ ଏଇ କାଟାଗୋରୀର ଥାନ୍ତି, ତେବେ ଆପଣ ମିନିମମ୍ରେ 50% ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ। ଏଇଟା ମନେ ରଖନ୍ତୁ। ଯଦି ଆପଣ SC ST OBC PH ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ତେବେ ଆପଣ 50% ମାର୍କ ମାନେ 150ରୁ ଆପଣଙ୍କୁ ମିନିମମ୍ ଆପଣଙ୍କୁ ରଖିବାକୁ ପଡ଼ିବ 75।
75 ରଖିବାକୁ ପଡ଼ିବ 150ରୁ। ଯଦି ଆପଣ SC ST OBC PWD ଯଦି କ୍ୟାଣ୍ଡିଡେଟ୍ ହେଇଛନ୍ତି ତାହେଲେ 150ରୁ 75 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ତାପରେ ଏବେ ପିଲାମାନେ ଆମ କଥା ମାର୍କ ଡିଷ୍ଟ୍ରିବ୍ୟୁସନ୍ ବା କେତେ ମାର୍କ ଯଦି ଆପଣ ପେପର 1 ଦେଉଛନ୍ତି ତ କେତେ ମାର୍କର ବା କେଉଁ କେଉଁ ସେକ୍ସନରୁ ଆପଣ କେତିକି କୋଶ୍ଚିନ୍ ପଡ଼ିବ ତା ବିଷୟରେ ଚାଲନ୍ତୁ କଥା ହେବା। ତ ଟୋଟାଲ୍ ଆପଣଙ୍କର 150ଟା କୋଶ୍ଚିନ୍ ପଡ଼ିବ। ଯେମିତି ମୁଁ ଏଇନା କହିଲି ସାଙ୍ଗେ ସାଙ୍ଗେ ଆପଣଙ୍କୁ 150ଟା କୋଶ୍ଚିନ୍ ପଡ଼ିବ। 150ଟା କୋଶ୍ଚିନ୍ରୁ ଆପଣ ଯଦି ଜେନେରାଲ କାଟାଗୋରୀ ହେଇଛନ୍ତି ତାହେଲେ ଆପଣଙ୍କୁ 90 ମାର୍କ ରଖିବାକୁ ପଡ଼ିବ। ଠିକ୍ ଅଛି ନା। ଆଉ ଯଦି ଆପଣ OBC କାଟାଗୋରୀ ହେଇଛନ୍ତି ବା OBC SC BC ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯଦି କାଟାଗୋରୀ ହେଇଛନ୍ତି ତାହେଲେ ଆପଣଙ୍କୁ 75 ମାର୍କ ରଖିବାକୁ ପଡ଼ିବ କେତେରୁ 150ରୁ। ଠିକ୍ ଅଛି ନା। ତାପରେ ପ୍ରଥମ ଜିନିଷ ହେଲା ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜି, ସେଇଥିରୁ ଟୋଟାଲ 30ଟି ମାର୍କ ଆପଣଙ୍କର ପେଡାଗୋଜି ପଡ଼ିବ। ଆଉ ବାକି ଯେଉଁ ରହିଲା ଓଡ଼ିଆ ଇଂଲିଶ ଗଣିତ ବା ଓଡ଼ିଆ ଇଂଲିଶ ମ୍ୟାଥମେଟିକ୍ସ ବା EVS ତ ସେମାନଙ୍କୁ ଆପଣଙ୍କୁ 30 ପାଖାପାଖି 120 ମାର୍କ ଏଇଥିରୁ ଆପଣଙ୍କୁ ରଖିବାକୁ ପଡ଼ିବ। ତ ଟୋଟାଲି ହେଇଗଲା 30 ଆଉ ଇଏ ହେଇଗଲା 120। ଟୋଟାଲ ଆପଣଙ୍କର ଗୋଟେ ମିନିଟ୍ ଟୋଟାଲି ଇଏ ହେଇଗଲା ଆପଣଙ୍କର 150 ମାର୍କର ହିଁ ଆପଣଙ୍କର ଏକ୍ଜାମ ହେବ। ସେଇଥିରୁ ଆପଣଙ୍କୁ କ୍ୱାଲିଫାଇଂ ମାର୍କ ପ୍ଲସ୍ ଆପଣଙ୍କୁ ରଖିବାକୁ ପଡ଼ିବ ବା କ୍ୱାଲିଫାଇଂ ମାର୍କ ଯେତିକି ସେତିକି ରଖିଲେ ଚଳିବ ବା ତାଠୁ ଆପଣଙ୍କୁ ଅଧିକ ରଖିବାକୁ ପଡ଼ିବ। ତାପରେ କଥା ପିଲାମାନେ ଏଇ ଯେଉଁ ଲେଖା ହେଇଛି ଓଡ଼ିଆ ଆଉ ଇଂଲିଶ ତାପରେ ମ୍ୟାଥମେଟିକ୍ସ ଆଉ EVS, ପିଲାମାନେ ଆକ୍ଚୁଆଲି EVS ଆଉ ମ୍ୟାଥ୍ ହେରିକା ଯାହା ଅଛି ସେଇଥିରୁ ଟୋଟାଲ ସବଜେକ୍ଟ ହିଁ ଆପଣଙ୍କର ପଡ଼େ 20 ମାର୍କର। ଭାଇ ଯେଉଁ 30 ମାର୍କ ଅଛି ଏଇ 30ରୁ ଆପଣଙ୍କର ସବଜେକ୍ଟ ପଡ଼ିବ 20 ମାର୍କ, ତାପରେ ପେଡାଗୋଜି ପଡ଼ିବ 10 ମାର୍କ। ଠିକ୍ ଅଛି ନା। ମାନେ ଏଇଠୁ ଆପଣ ହିସାବ ଲଗାନ୍ତୁ ଯେ ପ୍ରଥମ ହେଲା ଯେତିକି ସବଜେକ୍ଟ ଅଛି ବା 4ଟି ସବଜେକ୍ଟ ଆପଣଙ୍କର ଅଛି ଓଡ଼ିଆ ଲାଙ୍ଗୁଏଜ୍ 1 ଲାଙ୍ଗୁଏଜ୍ 2 ମ୍ୟାଥ୍ ଆଉ EVS, ଏଇଥିରୁ ଆପଣଙ୍କର ଟୋଟାଲ ଉପରେ ପେଡାଗୋଜି 40 ମାର୍କର ପଡ଼ିବ। 40 ମାର୍କର ପେଡାଗୋଜି ଆଉ ଇଏ ତ 30 ମାର୍କର ପେଡାଗୋଜି ପଡ଼ୁଛି ଅଲରେଡ଼ି। ତ ଆପଣଙ୍କର ଟୋଟାଲ ଉପରେ ପେଡାଗୋଜିକୁ ହିସାବ କଲେ ପେଡାଗୋଜି ଆପଣଙ୍କର ପଡ଼ିଯାଉଛି ଟୋଟାଲ 70 ମାର୍କର ପେଡାଗୋଜି ଆପଣଙ୍କର ପଡ଼ିବ। ଠିକ୍ ଅଛି ନା। 70 ମାର୍କର ପେଡାଗୋଜି ପଡ଼ିବ, ଟୋଟାଲ ପେଡାଗୋଜି 70 ମାର୍କର ପଡ଼ିବ। ବାକି ଆପଣଙ୍କର କୋଶ୍ଚିନ୍ ବା ଲାଙ୍ଗୁଏଜ ଯେଉଁ କଣଟି ଅଲଗା ଯେଉଁ ସବଜେକ୍ଟରୁ ଆପଣଙ୍କର 1 2 3 4 80 ମାର୍କର ପଡ଼ିବ ସବଜେକ୍ଟରୁ। ଗୋଟେ ମିନିଟ୍ ଏଇଟା କ'ଣ ଲିଖୁନି। ତ ଆପଣଙ୍କର ଟୋଟାଲ ଉପରେ ସବଜେକ୍ଟରୁ ପଡ଼ିଯିବ ଗୋଟେ ମିନିଟ୍। ତ ସବଜେକ୍ଟ ଆପଣଙ୍କର ପଡ଼ିଯିବ ଟୋଟାଲ 80 ମାର୍କର ସବଜେକ୍ଟ ପଡ଼ିଯିବ, 80 ମାର୍କର ସବଜେକ୍ଟ ଆଉ ଟୋଟାଲ ଉପରେ ଆପଣଙ୍କର ପେଡାଗୋଜି ପଡ଼ିଯିବ 70 ମାର୍କର। ତ ଆପଣ ଏଇଠୁ ହିସାବ କରିଦିଅନ୍ତୁ ପେଡାଗୋଜିଟା ଆପଣଙ୍କର କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଯଦି ଆପଣ ସିଲେକ୍ସନ୍ ନେଉଛନ୍ତି ତ। ଠିକ୍ ଅଛି ନା। ତ ଚାଲନ୍ତୁ ଯିବା। ଏଇଟା ହେଲା ପେପର 1। ପେପର 1 କେଉଁମାନେ ଦେଇପାରିବେ ଜାଣିଛନ୍ତି ନା, ଯେଉଁମାନେ ସିଟି କରିଥିବେ ୱିଥ୍ +2 ୱିଥ୍ ସିଟି କରିଥିବେ ସେମାନେ ପେପର 1 ଦେଇପାରିବେ। ତ ସେମାନେ କ୍ଲାସ୍ ପ୍ରଥମରୁ ପଞ୍ଚମ ଯାଏ ତ ପଢ଼େଇବେ ସେମାନେ ସ୍କୁଲରେ, ଯେହେତୁ ସେମାନଙ୍କର ପେପର 1। ଚାଲନ୍ତୁ ଯିବା। ତାପରେ ପେପର 2 କେଉଁମାନେ ଦେଇପାରିବେ ଏଇନା ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଲି ବିଏଡ଼୍ ୱିଥ୍ ଆପଣଙ୍କର ଯଦି +3ରେ 50% ମିନିମମ୍ରେ ଥିବା ଦରକାର ବା ଯେଉଁ ଜାଗାରେ ଯଦି 1 ଇୟର୍ ବିଏଡ଼୍ କରନ୍ତି ତେବେ ଆପଣଙ୍କର ନର୍ମାଲି ବିଏଡ଼୍ରେ 45% ପ୍ଲସ୍ ଥିବା ଦରକାର। ତ ଆପଣ ପେପର 2 ଦେଇପାରିବେ, ଯେଉଁଟା ଷଷ୍ଠରୁ ଅଷ୍ଟମ ଯାଏଁ ଆପଣ ପଢ଼େଇବେ ଯାଇକି ସ୍କୁଲରେ ବା ହାୟର ସେକେଣ୍ଡାରୀ ସ୍କୁଲରେ ଆପଣ ଯାଇକି ପଢ଼େଇବେ। ତ ସେଥିରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯଦି ଆମେ ଦେଖିବା ତ ଟୋଟାଲ ଉପରେ ପଡ଼ୁଛି 30 ମାର୍କ ପଡ଼ିବ ପେଡାଗୋଜି, ଲାଙ୍ଗୁଏଜ ପଡ଼ିବ ବା ଓଡ଼ିଆ ପଡ଼ିବ 30 ମାର୍କ, ତାପରେ ଲାଙ୍ଗୁଏଜ 2 ଇଂଲିଶ ପଡ଼ିବ 30 ମାର୍କ। ଆଉ ଯେଉଁ ରହିଲା ଅପସନାଲ୍ ସବଜେକ୍ଟ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଅପସନାଲ୍ ସବଜେକ୍ଟ ଦୁଇ ପ୍ରକାର, ଆର୍ଟ୍ସ ପିଲା ଦେବେ ଆଉ ସାଇନ୍ସ ପିଲା ଦେବେ। ଆର୍ଟ୍ସ ପିଲାଙ୍କ ପାଇଁ ଅଲଗା ଅପସନାଲ୍ ସବଜେକ୍ଟ, ସାଇନ୍ସ ପିଲାଙ୍କ ପାଇଁ ଅଲଗା ଅପସନାଲ୍ ସବଜେକ୍ଟ। ଆର୍ଟ୍ସ ପିଲାଙ୍କର ଅଲଗା ଗୋଟେ ମିନିଟ୍ ଆର୍ଟ୍ସ ପିଲାଙ୍କର କ'ଣ ସବଜେକ୍ଟ, ଆର୍ଟ୍ସ ପିଲାଙ୍କର ରୁହେ ଆପଣଙ୍କର ସୋସିଆଲ ଷ୍ଟଡିଜ୍ ରେ ରୁହେ ହିଷ୍ଟ୍ରି ପଲିଟିକାଲ ସାଇନ୍ସ ଆଉ ଜୋଗ୍ରାଫି, ଇଏ ସବୁ ମିଶିକି 60 ମାର୍କର ପଡ଼େ ଆର୍ଟ୍ସ ପିଲାଙ୍କର। ସାଇନ୍ସ ପିଲାଙ୍କର ପଡ଼େ କ'ଣ ମ୍ୟାଥମେଟିକ୍ସ ଆଉ ସାଇନ୍ସ ପଡ଼େ ସାଇନ୍ସ ପିଲାଙ୍କର। ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ପଡ଼ିବ ମ୍ୟାଥମେଟିକ୍ସ ପଡ଼ିବ 30 ମାର୍କ, ଆଉ ସାଇନ୍ସ ବି ପଡ଼ିବ 30 ମାର୍କ। ଠିକ୍ ଅଛି ନା। ଆଉ ଆର୍ଟ୍ସ ପିଲାଙ୍କର ହିଷ୍ଟ୍ରି ପଲିଟିକାଲ ସାଇନ୍ସ ଆଉ ଜୋଗ୍ରାଫି ସିଏ ସବୁ ମିଶିକି 60 ମାର୍କର ପଡ଼ିବ। ଏଇଥିରୁ 60 ମାର୍କରୁ ଆପଣଙ୍କର ମିନିମମ୍ରେ 20 ମାର୍କ ପଡ଼ିବ କ'ଣ ପେଡାଗୋଜି। 60 ମାର୍କରୁ 20 ମାର୍କ ପଡ଼ିବ ପେଡାଗୋଜି, ଆଉ ବାକି 40 ମାର୍କର ଆପଣ ପରୀକ୍ଷା ଦେବେ ବା 40 ମାର୍କର ସବଜେକ୍ଟ ପଡ଼ିବ। ଆଉ ଏଇ ଯେଉଁ ରହିଲା ସାଇନ୍ସ ପିଲାଙ୍କର ପଡ଼ିବ ସେମ୍ 30ରୁ ପଡ଼ିବ ଇଏ 10 20 ମାର୍କର ପେଡାଗୋଜି ଆଉ ପଡ଼ିବ 40 ମାର୍କର ସବଜେକ୍ଟ।
ଆଉ ରହିଲା ଯେଉଁ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ଏଇଥିରେ ହିସାବ କରିଦିଅନ୍ତୁ 10 ମାର୍କର ଓଡ଼ିଆ ପେଡାଗୋଜି ପଡ଼ିବ ଆଉ 10 ମାର୍କର ଇଂଲିଶ ପେଡାଗୋଜି ପଡ଼ିବ। ମାନେ ଟୋଟାଲ ଉପରେ କହିବାକୁ ଗଲେ ଏଥିରୁ ପଡ଼ିଯାଉଛି 10 ପେଡାଗୋଜି ଆଉ 10 ସବଜେକ୍ଟ, ଏଥିରୁ ବି ପଡ଼ିଯାଉଛି 10 ପେଡାଗୋଜି ଆଉ 20 ସବଜେକ୍ଟ, ଆଉ ଏଥିରୁ ପଡ଼ିଯାଉଛି 20 ପେଡାଗୋଜି ଆଉ ଯେଉଁ କହନ୍ତି 20 ପେଡାଗୋଜି ଆଉ 40 ସବଜେକ୍ଟ। ତ ଟୋଟାଲ ଉପରେ ସବଜେକ୍ଟ ପେଡାଗୋଜି ପଡ଼ିଯାଉଛି ଏଇଥିରେ 40 ଆଉ ଏଇଠି ତ ଅଲରେଡ଼ି ପେଡାଗୋଜି ଅଛି 30। ମାନେ ଟୋଟାଲ ଏଥିରେ ବି ପେପର 2ରେ ବି ଆପଣଙ୍କର ପେଡାଗୋଜି ପଡ଼ିଯାଉଛି 70 ମାର୍କର, ଆଉ ବାକି ଯେଉଁ ରହିଲା ସବଜେକ୍ଟ ବା ଆପଣ ଯେଉଁ ସବଜେକ୍ଟ ଦେବେ ସେ ସବଜେକ୍ଟ ପଡ଼ିଯାଉଛି 80 ମାର୍କର। ଠିକ୍ ଅଛି ନା। ତ ଏଥିରେ ଭାବନ୍ତୁ ପେପର 1 ହଉ ପେପର 2 ହଉ ପେଡାଗୋଜିର ଇମ୍ପୋର୍ଟାନ୍ସ ସବୁଠୁ ଅଧିକ। ଯଦି ଆପଣ ପେଡାଗୋଜିରେ ନିୟର ବାଇ 65 ପାଖାପାଖି ରଖିଦେଉଛନ୍ତି ତାହେଲେ ଆପଣଙ୍କର ମାନେ ସିଲେକ୍ସନ ହେବାର ଚାନ୍ସେସ୍ ବହୁତ ଅଧିକ। ଆଉ ଏଇ ପରୀକ୍ଷାରେ ତ ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ ତ ସବୁ ତ ଆପଣ ଗୋଲ ବୁଲେଇକି ଆସିବେ, ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ ତ ଏଥିରେ ଆପଣଙ୍କର କହିବାକୁ ଗଲେ ସବୁଥିରେ ପେଡାଗୋଜିଟା ହିଁ ମାନେ ପୁରା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଠିକ୍ ଅଛି ନା। ତ ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡକୁ। ବାସ୍ ଏବେ ଆପଣଙ୍କୁ ଆଶା କରୁଛି ସବୁତିକ ଡିଟେଲ୍ ମୁଁ ଦେଇସାରିଥିବି। ସବଜେକ୍ଟ ବିଷୟରେ କହିଦେଲି, କେମିତି କିଏ କେଉଁ ମାନେ ଆପ୍ଲାଏ କରିବେ ସେଇ ବିଷୟରେ ବି କହିଦେଲି, କେଉଁ ଦିନ ବାହାରିବ ସେଇ ବିଷୟରେ ବି କହିଦେଲି, ବା କେଉଁ ଦିନ ପରୀକ୍ଷା ହେବ ସେଇ ବିଷୟରେ ବି କହିଦେଲି। ଏବେ କଥା ହେଲା ଆପଣ ସିଲେକ୍ସନ୍ କେମିତି ନେବେ, ଗୋଟିଏ ଥରକରେ କେମିତି କ୍ୱାଲିଫାଏ କରିବେ। ଗୋଟିଏ ଥରକରେ କ୍ୱାଲିଫାଏ କରିବାକୁ ହେଲେ, କାରଣ ମୁଁ ବି ଏମିତି ବହୁତ ପିଲାଙ୍କୁ ଦେଖିଛି ଯେଉଁମାନେ 3-4 ଥର 5 ଥର ଲେଖେ OTET ଦେଉଛନ୍ତି କିନ୍ତୁ କ୍ୱାଲିଫାଏ କରିପାରୁନାହାନ୍ତି। ଆଉ ବହୁତ ପିଲା ଅଛନ୍ତି, ବହୁତ ଟିଚର ବି ଅଛନ୍ତି ଯେଉଁମାନେ OTET କ୍ୱାଲିଫାଏ କରିପାରୁନାହାନ୍ତି। ଠିକ୍ ଅଛି ନା। ତ OTETଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଯେଉଁ ବି ଜୁନିୟର ଟିଚରରେ ହଉ ବା ହାୟର ସେକେଣ୍ଡାରୀ ଟିଚର ହଉ ବା ଅପର ପ୍ରାଇମେରୀ ଟିଚର ହଉ, ଆପଣ ଯେତେବେଳେ ପୋଷ୍ଟ ବାହାରେ OTETଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆଦର୍ଶ ବାହାରିବ, ଆଦର୍ଶରେ ବି OTET ମାଗେ। ତ OTETଟା ଯେଉଁ ରହିବ ବା OTETଟା ମାନେ ଏତେ ଇମ୍ପୋର୍ଟାଣ୍ଟ ଯେ ଯଦି OTET ବିନା ଆପଣ କୌଣସି ଏକ୍ଜାମରେ ହିଁ ବସିପାରିବେନି। ତ ଏଇ ଥରକ ଯେମିତି ହେଲେ ଆପଣଙ୍କୁ କ୍ଲିୟର କରିବା ଦରକାର। ତ କ୍ଲିୟର କରିବା ପାଇଁ ପ୍ରଥମ ଗୋଟିଏ ଜିନିଷ, ଗୋଟେ ମିନିଟ୍, ହଁ। ତ କ୍ଲିୟର କରିବା ପାଇଁ ପ୍ରଥମେ ଗୋଟିଏ ଜିନିଷ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ପ୍ରଥମେ ଆପଣଙ୍କୁ ସିଲାବସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ 30 ଦିନ ଥାଉ, 10 ଦିନ ଥାଉ, 5 ଦିନ ଥାଉ, ଯେତିକି ଦିନ ଥାଉ। ଏବେ ତ କହିବାକୁ ଗଲେ ହାତରେ ଟୋଟାଲ 35 ଦିନ। 35 ଦିନ ପରେ ଆପଣଙ୍କର ଏକ୍ଜାମ ହେବ। ତ 30 ଦିନ ଥାଉ, 2 ଦିନ ଥାଉ, 3 ଦିନ ଥାଉ, ଯେତିକି ଦିନ ବି ଆପଣଙ୍କ ପାଖରେ କମ୍ ସମୟ ଥାଉ, ତ ଆପଣଙ୍କର ସିଲାବସ୍ ଯାହାହେଲେ ବି ଆପଣଙ୍କର ଅଳ୍ପ ହଉ ବହୁତ ହଉ ଯାହା ବି ହଉ ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ ଥିବା ଦରକାର। ତାପରେ ସିଲାବସ୍ରେ ଯାହା ବି ସବୁ ଦେଇଛି ତାର ସବୁତିକ A to Z କନସେପ୍ଟ ଆପଣଙ୍କର କ୍ଲିୟର ଥିବା ଦରକାର। ଯଦି ଏଇ ଦୁଇଟାରେ ଯଦି ଆପଣ ଢିଲା କରୁଛନ୍ତି ନା ତାହେଲେ ବହୁତ ହି ବଡ଼ ଭୁଲ କରିବେ। କାରଣ ପିଲାମାନେ କଟନ୍ତିନି ଯେ ଏମିତି ମାର୍କରେ କଟନ୍ତିନି ଯେ ଗୋଟେ ଗୋଟେ ପିଲା ମୁଁ ଦେଖିଛି ଯେଉଁମାନଙ୍କର କ୍ୱାଲିଫାଇ ମାର୍କ 75 ଥିବ କିନ୍ତୁ ତାଙ୍କର ଥିବ 74। ଏ 1 ମାର୍କ 2 ମାର୍କ 3 ମାର୍କରେ ସେମାନେ ରହିଯାଆନ୍ତି। ତ କ'ଣ ପାଇଁ? ତ ସେସବୁ ହୁଏ ଏଥିପାଇଁ ଯେ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ନଥିବ, ନହେଲେ ଆଇଦର ଆପଣଙ୍କର କନସେପ୍ଟ କ୍ଲିୟର ନଥିବ। ତ ସବୁବେଳେ ମନେ ରଖନ୍ତୁ, ଫୋକସ୍ ରଖନ୍ତୁ କେଉଁଥିରେ, ସିଲାବସ୍ କ୍ଲିୟର ଫାଷ୍ଟ କରନ୍ତୁ, ତାପରେ କନସେପ୍ଟ କ୍ଲିୟର କରନ୍ତୁ। ଠିକ୍ ଅଛି ନା। ତ ଏଇ ଦୁଇଟା ଉପରେ ଫାଷ୍ଟ ଡିପେଣ୍ଡ କରନ୍ତୁ। ସେକେଣ୍ଡ ଆପଣ ସିଲାବସ୍ କ୍ଲିୟର କରିଦେଲେ, କନସେପ୍ଟ ବି କ୍ଲିୟର କରିଦେଲେ, ତାପରେ କରିବେ କ'ଣ? ଯଦି ଗୋଟେ ପିଲା ସିଲାବସ୍ କ୍ଲିୟର କରିଦେବ, କନସେପ୍ଟ କ୍ଲିୟର କରିଦେବ, କିନ୍ତୁ ତାପରେ କରିବ କ'ଣ? ତ ମନେ ରଖନ୍ତୁ ସିଲାବସ୍ ଆଉ କନସେପ୍ଟ କ୍ଲିୟର କରିବା ପାଇଁ ଆପଣଙ୍କର ମେନ୍ ଫୋକସ୍ ବା ତାପରେ ମେନ୍ ଫୋକସ୍ ରହିବା ଦରକାର କି ଆଜି ଯାଏଁ ଯେତିକ ବି OTET ହେଇଛି, ଆମ ଓଡ଼ିଶାରେ ଯେତିକ OTET ହେଇଛି ତାର ସବୁତିକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣଙ୍କର ସଲ୍ଭ ଥିବା ଦରକାର। ସଲ୍ଭ ଥିବା ଦରକାର ବା ଆପଣଙ୍କ ପାଖରେ ଥିବା ଦରକାର। ତାକୁ ପ୍ରଥମେ ବହୁତ ଅଧିକ ରିଭିଜନ୍ କରିବା ଦରକାର। କାରଣ ପ୍ରିଭିୟସ୍ ଇୟର ହିଁ ଆପଣଙ୍କର ମାନେ ବହୁତ ସାରା କୋଶ୍ଚିନ୍ ରିପିଟ୍ ହେଇଯାଇଥାଏ। ତ OTET ମୋର ବୋଧେ ମନେ ପଡ଼ୁନି ଠିକ୍ ସେ, ବୋଧେ OTET ବୋଧେ 2011ରୁ ଷ୍ଟାର୍ଟ ହେଲାଣି, 11-12ରୁ ଏକ୍ଜାମ୍ ଷ୍ଟାର୍ଟ ହେଲାଣି। ତ 2011 ଆଉ 12ରୁ ଆଜି ଯାଏଁ ଯେତିକ OTET ଏକ୍ଜାମ୍ ହେଇଛି ତାର ସବୁତିକ କୋଶ୍ଚିନ୍ ପେପର ଆପଣଙ୍କର ପାଖରେ ଥିବା ଦରକାର ଆଉ ଆପଣଙ୍କର ସଲ୍ଭ ଥିବା ଦରକାର। ଠିକ୍ ଅଛି ନା। ଆଉ ଯଦି ସେତିକ ବି ସଲ୍ଭ କରିଦେବେ ବି ବହୁତ ମୋର୍ ଦ୍ୟାନ୍ ଏନଫ୍ ହେଇଯିବ। ତାପରେ ଯଦି ଆପଣ ସିଲାବସ୍ କମ୍ପ୍ଲିଟ୍ କଲେ, କନସେପ୍ଟ ବି କ୍ଲିୟର କଲେ, ଆଉ କୋଶ୍ଚିନ୍ ବି ପ୍ରାକ୍ଟିସ୍ କଲେ, ଯଦି ଆପଣଙ୍କ ପାଖରେ ଆହୁରି ବି ସମୟ ବଳୁଛି ତାହେଲେ ଆପଣ କରିବେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ କେଉଁ ଲେବୁଲ୍ର, OTET ଲେବୁଲ୍ର। ଯେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି ତାକୁ ବି ପ୍ରାକ୍ଟିସ୍ କରି ଶେଷ କରିବେ। ଠିକ୍ ଅଛି ନା। ବାସ୍ ଏତିକି ଜିନିଷ ଯଦି ଆପଣ କରିଦେବେ ନା ତାହେଲେ ଆପଣ ନିୟର ବାଇ ପାଖାପାଖି ପଳେଇଯିବେ ସିଲେକ୍ସନ୍ ନେବାର ବା OTET କ୍ଲିୟର କରିବାର। ତାପରେ ଆପଣ ସିଲାବସ୍ କମ୍ପ୍ଲିଟ୍ କରେ, କନସେପ୍ଟ କ୍ଲିୟର କରେ, ପ୍ରିଭିୟସ୍ ଇୟର ପ୍ରାକ୍ଟିସ୍ କଲେ, ଆଉ କୋଶ୍ଚିନ୍ ବି OTET ଲେବୁଲ୍ର ପ୍ରାକ୍ଟିସ୍ କରିଦେଲେ। ତାପରେ କ'ଣ କରିବେ? ତାପରେ ଯେଉଁ ବି ସିଲାବସ୍ କମ୍ପ୍ଲିଟ୍ କରି ଯେଉଁ ନୋଟ୍ସ ବନେଇଥିବେ ଆଉ ଯେଉଁ କୋଶ୍ଚିନ୍ ଆପଣଙ୍କ ପାଖରେ ଥିବ ତାକୁ କରିବେ ବହୁତ ପରିମାଣରେ ରିଭିଜନ୍ କରିବେ। ବହୁତ ପରିମାଣରେ, ମାନେ କହିବାକୁ ଗଲେ ରିଭିଜନ୍ ହେଇକି ଯେଉଁ ପିଲା ବୁଝିଗଲା କି ରିଭିଜନ୍ ମାନେ କରିଦେଲେ ସକ୍ସେସ୍ ମିଳିବ ନା, ସେ ବହୁତ ମାନେ ଭିଡ଼ରୁ ହିଁ ଅଲଗା। ତ ରିଭିଜନ୍ କରିବାକୁ ବେଶୀ ଫୋକସ୍ କରିବେ, କାରଣ ରିଭିଜନ୍ଟା ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ। ତ ଆପଣ କ'ଣ କରିବେ? ପ୍ରଥମେ ସିଲାବସ୍ କମ୍ପ୍ଲିଟ୍ କରିକି ଆପଣ ସିଲାବସ୍ର ସବୁତିକ ନୋଟ୍ସ ବା ଯେତିକ କନସେପ୍ଟର ମେନ୍ କନସେପ୍ଟର ନୋଟ୍ସ, ପ୍ରିଭିୟସ୍ ଇୟର କୋଶ୍ଚିନ୍ର ନୋଟ୍ସ, ଆଉ OTET ଲେବୁଲ୍ର ଯେତିକ କୋଶ୍ଚିନ୍ ତାକୁ ପ୍ରାକ୍ଟିସ୍ କରି ତା ନୋଟ୍ସ ଯଦି ଆପଣଙ୍କ ପାଖରେ ଅଛି ତାକୁ ବାର ବାର ତାକୁ ପ୍ରାକ୍ଟିସ୍ କରିବେ, ତାକୁ ରିଭିଜନ୍ କରିବେ, ଆଉ ଏକ୍ଜାମ୍ରେ ଯାଇକି ବସିବେ, ଆରାମସେ କ୍ଲିୟର ହେବ। ତାପରେ ଆସିବେ
ଏଇଠି 60 ଲେଖା ହେଇଛି, 60 ନୁହଁ, ଏଇଟା ରହିବ 70। ଠିକ୍ ଅଛି ନା? ହଁ। ତ ଆଉ ଗୋଟେ ଏଇଟା ଏବେ ତ ରହିଗଲା, ଏବେ ଏଇଟା ଯାହା ପାଖରେ ସମୟ ଥିବ ବା ଯୋଉମାନେ ଟିକେ ଟାଇମ୍ ଲଗେଇ ପ୍ରିପାରେସନ୍ କରିବେ ତ ସେମାନେ ଏଇ ମେଥଡ଼ ଯିବେ। ଆଉ ନେକ୍ସଟ ସ୍ମାର୍ଟ ମେଥଡ଼, ସ୍ମାର୍ଟ ମେଥଡ଼କୁ ଆମେ ଆସିବା। ଠିକ୍ ଅଛି ନା? ଏଇଟା ତ ଲଙ୍ଗ ମେଥଡ଼ ଯୋଉଟା ମୁଁ ଏଇନା କହିଲି କି ଲଙ୍ଗ ୱେରେ ଆପଣ କେମିତି ପ୍ରିପାରେସନ୍ କରିବେ ବାସ୍ ପଢ଼ିବେ। ଠିକ୍ ଅଛି ନା? କାରଣ ଯେହେତୁ 35 ଦିନ ଅଛି ଆପଣଙ୍କ ପାଖରେ, ସବୁ ପିଲା ଯେ ଏମିତି ନୁହେଁ ଯେ ସମସ୍ତେ ସିଲାବସ୍ କମ୍ପ୍ଲିଟ୍ କରିପାରିବେ। କୋଉମାନେ ସ୍ଲୋ ଲର୍ଣ୍ଣର ଥିବେ, କୋଉମାନେ ଫାଷ୍ଟ ଲର୍ଣ୍ଣର ଥିବେ, ତ ସମସ୍ତେ ଏମିତି କ୍ଲିୟର କରିବା ବି ମାନେ ନାହିଁ ବା ଏମିତି କ୍ଲିୟର କରିଦେବେ ବୋଲି। ତ ଯୋଉମାନେ ସବୁ ସ୍ଲୋ ଲର୍ଣ୍ଣର ଅଛନ୍ତି ସେମାନେ କରିବେ କ'ଣ? ସେମାନେ କେମିତି ସ୍ମାର୍ଟ ୱେରେ ପାଠ ପଢ଼ିଲେ ତାଙ୍କର କ୍ଲିୟର ହବ? କାରଣ ଯୋଉମାନେ ଅଲରେଡ଼ି 2-3 ଥର ଦେଲେଣି, 4 ଥର ଦେଲେଣି, ସେମାନଙ୍କର କ୍ଲିୟର ହଉନି, ସେମାନେ କେମିତି କ୍ଲିୟର କରିବେ? ତ ସେମାନଙ୍କ ପାଇଁ ଗୋଟେ ଟ୍ରିକ୍ସ ବା ଯୋଉଟା ମୁଁ ମାନେ ବହୁତ ବହୁତ ମାନେ ଭାବିଲା ପରେ ବା ଗୋଟେ ଟ୍ରିକ୍ସ ସେମାନଙ୍କୁ ଦଉଛି କି ପ୍ରଥମେ ଭାବନ୍ତୁ ଆପଣଙ୍କର ପେଡାଗୋଜି ପଡୁଛି 70 ମାର୍କର। ଠିକ୍ ଅଛି ନା? 70 ମାର୍କର ଆପଣ କ'ଣ ପଡ଼ିଗଲା? ପେଡାଗୋଜି। ତାପରେ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ପ୍ୟାସେଜ ପଡୁଛି 20 ମାର୍କର, ମାନେ ଏପଟେ 10 ମାର୍କର ପ୍ୟାସେଜ, ଇଂଲିଶ 10 ମାର୍କର ପ୍ୟାସେଜ ଆଉ ଓଡ଼ିଆରେ 10 ମାର୍କର ପ୍ୟାସେଜ। ତ ଆପଣଙ୍କର ଏଇ ଦିଟା ଯଦି ଆପଣ ମିଶେଇ ଦେବେ ଆପଣଙ୍କ ଟୋଟାଲି ହେଉଛି 90 ମାର୍କ। ଠିକ୍ ଅଛି ନା? ଆଉ ଯଦି ଏଇ ଦିଟା করে ଆପଣ ପ୍ରପର ଫୋକସ୍ କରନ୍ତି ଆଉ ଭଲସେ ଏଇ ଦିଟାକୁ ଆଟେଣ୍ଡ କରନ୍ତି, ଯେହେତୁ ନେଗେଟିଭ ମାର୍କିଂ ନା ଆପଣ ସବୁ ଆଟେଣ୍ଡ କରିବେ, କିନ୍ତୁ ଏଇ ଦିଟା ଉପରେ ଯଦି ଆପଣ ଟିକେ ପ୍ରପର ଫୋକସ୍ କରନ୍ତି, ଖାସ କରି ପେଡାଗୋଜି ଉପରେ, ତାହେଲେ ଆପଣ ସିଓର ସଟ୍ କ୍ୱାଲିଫାଇ କରିବେ। ସିଓର ସଟ୍ କ୍ୱାଲିଫାଇ କରିବେ। ଅଲଗା କୌଣସି ଜିନିଷ ଦରକାର ନାହିଁ, ଆପଣଙ୍କୁ ଅଲଗା କୌଣସି ସିଲାବସ୍ କମ୍ପ୍ଲିଟ୍ କରିବା ଦରକାର ନାହିଁ। ଲିମିଟେଡ୍ ଜିନିଷ ଯଦି ଆପଣ ପଢ଼ିବେ, ଯଦି ସ୍ମାର୍ଟ ଷ୍ଟଡି କରିବେ, ତାହେଲେ ଆପଣ ଆରାମସେ 90 ୱିଥିନ୍ 90 ପ୍ଲସ୍ ବି ରହିଯିବ। ଠିକ୍ ଅଛି ନା? ଏଇଟା କୌଣସି ବଡ଼ ଜିନିଷ ନୁହଁ। ତାପରେ ଆସନ୍ତୁ ଆପଣ ଯୋଉ ରହିଲା ଓଡ଼ିଆ ପ୍ୟାସେଜ ଆଉ ଇଂଲିଶ ପ୍ୟାସେଜ, ସେଇଟା ତ 20 ରହିଯିବ, ସେଇଟା ତ ତା ବିଷୟରେ ଆମେ ଡିସ୍କସନ୍ ନ କରିବା ହିଁ ଭଲ। ଆମେ ଏବେ ଡିସ୍କସନ୍ କରିବା ଆପଣ କେମିତି ପେଡାଗୋଜିରେ 70 ରଖିବେ। ଠିକ୍ ଅଛି ନା? କାରଣ ପେଡାଗୋଜିରେ 70 ରଖିବାଟା ହିଁ ବହୁତ ବଡ଼ ଜିନିଷ। ମାନେ ଭାବନ୍ତୁନି ଯେ ମୁଁ 70 କହିଥିଲି ମାନେ ଏତେ ସହଜ। ପେଡାଗୋଜିରେ 70 ରଖିବାଟା ମାନେ ବହୁତ ହି ଇଏ। ତ ଆମେ ଆପ୍ରୋକ୍ସିମେଟଲି ମାନେ 70 ଛାଡ଼, ଆମେ ସପୋଜ 60 ଆଡ଼କୁ ଯିବା। 70 ରଖିବା ଯଦି କଷ୍ଟ, ଆମକୁ 60 ରଖିବା ସହଜ ହବ ନା? ତ 60 ଯଦି ଆମେ ଭାବିବା 60 ରଖିବା ପାଇଁ କେମିତି ରଖିବା? ପ୍ରଥମ ଜିନିଷ, ଯଦି ଆପଣ ସବୁ ଜିନିଷ ଏଇନା ଯଦି କମ୍ପ୍ଲିଟ୍ କରିବାକୁ ଧାଇଁବେ, ଆପଣ ମ୍ୟାଥ ସବଜେକ୍ଟ ପଢ଼ିବେ ବା ସାଇନ୍ସର ଯଦି ଆପଣ ସାଇନ୍ସ ପିଲା ଅଛନ୍ତି ମ୍ୟାଥ ପଢ଼ିବେ ଆଉ ସାଇନ୍ସ ପଢ଼ିବେ, ସବୁ ପଢ଼ିବେ, ତାହେଲେ ତ ରଖିବା ବହୁତ କଷ୍ଟ ହେଇଯିବ ନା? ପେଡାଗୋଜି ପାଇଁ ଟାଇମ୍ ଦେବାକୁ ପଡ଼ିବନି। ତ ସେଥିପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ଗୋଟେ ବନେଇଛି ଆପଣଙ୍କ ପାଇଁ। ପେଡାଗୋଜିର ନୋଟ୍ସ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ପୁରା ନୋଟ୍ସ ପୁରା ସବଜେକ୍ଟ ୱାଇଜ୍। ଠିକ୍ ଅଛି ନା? ପେଡାଗୋଜିର ସବଜେକ୍ଟ ୱାଇଜ୍ ନୋଟ୍ ମୁଁ ପୁରା ପବ୍ଲିଶ କରିଦେବି ମୋ ଚ୍ୟାନେଲରେ। ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁଥିରେ ଆପଣଙ୍କୁ ପେଡାଗୋଜିର ପୁରା ପ୍ରପର ନୋଟ୍ସ, ଯେମିତିକି ଆପଣଙ୍କୁ କୌଣସି ବି ନୋଟ୍ସ ବି ବନେଇବାକୁ ପଡ଼ିବ ନାହିଁ। କାରଣ ନୋଟ୍ସ ବନେଇବାରେ ବହୁତ ସମୟ ପଳେଇବ ପିଲାମାନେ। ମନେ ରଖନ୍ତୁ, ଯଦି ଆପଣ ନୋଟ୍ସ ବନେଇକି ପଢ଼ିବେ ନା, ତ ଆପଣଙ୍କୁ ମିନିମମ୍ 15-20 ଦିନ ପାଖାପାଖି ଖାଲି ନୋଟ୍ସ ବନେଇବାରେ ଲାଗିଯିବ। ତ ଆପଣ ଯଦି ଖାଲି ନୋଟ୍ସ ବନେଇବାରେ ବେଶୀ ସମୟ ଯଦି ନଷ୍ଟ କରିବେ, ତାହେଲେ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କେତେବେଳେ କରିବେ? କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କେତେବେଳେ କରିବେ? ଠିକ୍ ଅଛି ନା? ତ ମୁଁ ଆପଣଙ୍କୁ କ'ଣ କରିବି ନା, ଯେତିକ ସବୁ ନୋଟ୍ସ ଅଛି, ନୋଟ୍ସ ମାନେ ପୁରା ପୁରା ହାଇ କ୍ୱାଲିଟି ନୋଟ୍ସ, ପୁରା ପିକ୍ଚର ହାଇ କ୍ୱାଲିଟି ନୋଟ୍ସ। ଏବେ ହିଁ ନୋଟ୍ ଆଉ ଅଛି ଅଳ୍ପ ଦିନ ମୋତେ ଲାଗିବ କମ୍ପ୍ଲିଟ୍ କରିବା ପାଇଁ, 4-5 ଦିନ ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗିବ। ମୁଁ ତାକୁ କମ୍ପ୍ଲିଟ୍ କଲା ପରେ ମୁଁ ୟୁଟ୍ୟୁବରେ ବି ଆପଣଙ୍କୁ ଦେଖେଇବି। ସେ ନୋଟ୍ସ ଆପଣ ପରଚେଜ୍ କରିଦେବେ, ବା ପରଚେଜ୍ ପୁରା କହୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଆପଣ ନୋଟ୍ସଟାକୁ ନେଇଯିବେ। ଦେନ୍ ଯେତିକ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହେଇନି ଆଜି ଯେତିକ OTIT ଯେତିକ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହେଇଛି, ତାକୁ ବି ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପୁରା ସିଷ୍ଟମେଟିକ୍ ୱାଇଜ୍ ଆପଣଙ୍କ ପାଖରେ ଅପଲୋଡ଼ କରିଦେବି। ତାକୁ ବି ଆପଣ କ'ଣ କରିବେ? ପ୍ରାକ୍ଟିସ୍ କରିଦେବେ। ବାସ୍ ଆପଣ ନୋଟ୍ସ ପଢ଼ିଦେଲେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ, ତାପରେ ଆପଣ OTIT ଲେଭେଲର ଯେଉଁ କ୍ୱେଶ୍ଚିନ୍ ତାକୁ ବି ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଟେଲିଗ୍ରାମରେ ଅପଲୋଡ଼ କରିବି, ୟୁଟ୍ୟୁବରେ ବି ଫ୍ରିରେ କରାଇଦେବି। ଠିକ୍ ଅଛି ନା? ପ୍ରିଭିୟସ୍ ଇୟରର OTITର କ୍ୱେଶ୍ଚିନ୍ ତାକୁ ଫ୍ରିରେ ୟୁଟ୍ୟୁବରେ କରାଇଦେବି, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ବି ୟୁଟ୍ୟୁବରେ କରାଇଦେବି। କିନ୍ତୁ ଏଇ ଯେଉଁ ନୋଟ୍ସଟା ରହିଲେ, ନୋଟ୍ସଟାକୁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରୁ ନେଇଯିବେ। ତାକୁ କ'ଣ ନା ବାର ରିଭାଇଜ୍ କରିଦେବେ। ବାସ୍ ଏତିକି କରିଦେଲେ ନା ଆପଣଙ୍କର ଆରାମସେ 60 ରହିଯିବ। ଆରାମସେ 60 ରହିଯିବ। ବାସ୍ ଏଇଥିରେ 60 ରଖିଦିଅନ୍ତୁ, ଆଉ ରହିଲା ପ୍ୟାସେଜ ରଖିଦିଅନ୍ତୁ 20। ତ ଆପଣଙ୍କର କେତେ ମାର୍କ ରହିଗଲା ଟୋଟାଲ? ଇଏ ରହିଗଲା 80 ମାର୍କ। ଯେଉଁମାନେ ଜେନେରାଲ ପିଲା, OBC ପିଲା, SC/BC ପିଲା, ସେମାନଙ୍କର କ୍ୱାଲିଫାଇ ହେଇଗଲେ ଟି? OBC, SC/BC, SC/ST ସେମାନେ କ୍ୱାଲିଫାଇ ହେଇଗଲେ। ବାକି ରହିଲେ ଆମର ଯେଉଁ ଜେନେରାଲ ପିଲା, ତାଙ୍କୁ ରଖିବାକୁ ପଡ଼ିବ 90। ସେମାନଙ୍କର କ୍ୱାଲିଫିକେସନ୍ ମାର୍କ କେତେ? 90। ତ 90 ପାଇଁ ଆପଣଙ୍କୁ ସବଜେକ୍ଟ ଅଳ୍ପ ବହୁତ ଯେଉଁ ଜିନିଷ, ଯଦି ମୋତେ ସମୟ ହେଲା ତାହେଲେ ମୁଁ ୟୁଟ୍ୟୁବରେ ଯେତିକ ସବଜେକ୍ଟ ରହିଲା ତାର ୱାନ୍ ସଟ୍ ଭିଡ଼ିଓଟା ଅପଲୋଡ଼ କରିଦେବି। ନାହିଁ ଯଦି ଲେଟ୍ ହେଲା ବା ଟାଇମ୍ ହେଲାନି, ତ ପେଡାଗୋଜିର ସବୁତିକ ୱାନ୍ ସଟ୍ ଅପଲୋଡ଼ କରିଦେବି, ଆଉ ପ୍ରିଭିୟସ୍ ଇୟର ଯେତିକ କରିଦେବି। ବାସ୍ ଏତିକି କରିଦିଅନ୍ତୁ, ଆପଣଙ୍କର କ୍ୱାଲିଫାଇ ହେବରେ ଆପଣଙ୍କୁ କେହି ବି ରଖିପାରିବେ ନାହିଁ। ବାସ୍ ଏଇଟା ଥିଲା ଆଜିର ଷ୍ଟ୍ରାଟେଜି ଭିଡ଼ିଓ। ଏଇଟା ହେଲା ସ୍ମାର୍ଟ ଷ୍ଟଡି।
ଯେଉଁମାନେ ତ ସବୁ କମ୍ପ୍ଲିଟ୍ କରି ପଢ଼ିପାରିବେ ବହୁତ ଭଲ କଥା, କିନ୍ତୁ ଯେଉଁମାନେ ପାଖରେ ସମୟ ନାହିଁ ସବୁ କମ୍ପ୍ଲିଟ୍ କରିବା ନାହିଁ, ତ ସେମାନେ ଟିକେ ବେଶୀ ଫୋକସ୍ କରନ୍ତୁ ପେଡାଗୋଜି ଉପରେ। କାରଣ ପେଡାଗୋଜି ଯଦି ଆପଣ 60+ ରଖିଦେଉଛନ୍ତି, 60-65 ରଖି ଦେଉଛନ୍ତି, ତାହେଲେ ସିଓର ସଟ୍ ଆପଣ କ୍ୱାଲିଫାଏ କରିଦେବେ। ଏଇଟା କୌଣସି ବଡ଼ ଜିନିଷ ନୁହଁ କ୍ୱାଲିଫାଏ କରିବାରେ, ଠିକ୍ ଅଛି ନା? କାରଣ ମୁଁ ବି 2 ଥର କ୍ୱାଲିଫାଏ କରିଛି, ଠିକ୍ ଅଛି ନା? ଓନ୍ଲି ପେଡାଗୋଜି ଆଉ ଇଂଲିଶ ଓଡ଼ିଆ ପ୍ୟାସେଜ ଥ୍ରୋରେ, ଆଉ ଟିକେ ଓଡ଼ିଆ ଗ୍ରାମାର ଇଂଲିଶ ଗ୍ରାମାର ଯଦି ଟିକେ ନାକୁ ଆପଣଙ୍କର ମାନେ ବହୁତ ସହଜ ହିଁ ପଡ଼େ, ବେସିକ୍ ଲେବୁଲ୍ ପଡ଼େ, ଏତେ ହାର୍ଡ଼ ଲେବୁଲ୍ ପଡ଼େନି। ଆପଣ ସିଓର ସଟ୍ କ୍ୱାଲିଫାଏ କରିଦେବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ପ୍ରିପାରେସନ୍ ଯେତେ ଶୀଘ୍ର ପାରନ୍ତୁ ଷ୍ଟାର୍ଟ କରିଦିଅନ୍ତୁ। ୟୁଟ୍ୟୁବରେ ସବୁତ କ୍ଲାसेସ୍ ମୁଁ ଫ୍ରିରେ ଅପଲୋଡ଼ କରିଦେବି। OTET ରିଲେଟେଡ୍ ଯେତିକ ବି କ୍ଲାସ୍ ସବୁ ଫ୍ରିରେ ମୁଁ ଅପଲୋଡ଼ କରିଦେବି, ତାକୁ ଦେଖିଦିଅନ୍ତୁ। ଆଉ ଗୋଟେ ଜିନିଷ ମୁଁ ମିସ୍ କରିଦେଲି ଜଣାଇବାକୁ, ମୋ ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ ହେବେ ପିଲାମାନେ। ଗୋଟେ ମୋର ୟୁଟ୍ୟୁବର ଗୋଟେ ସେକ୍ସନ୍ ଅଛି ଯେଉଁଟା ହେଲା ପୋଷ୍ଟ ସେକ୍ସନ୍। ଆପଣ ଯାଇକି ଚେକ୍ କରିବେ ପୋଷ୍ଟ ହେଲା। ୟୁଟ୍ୟୁବରେ ଗୋଟେ ସେକ୍ସନ୍ ଅଛି, ପୋଷ୍ଟ ସେକ୍ସନ୍ ଅଛି। ସେ ପୋଷ୍ଟ ସେକ୍ସନ୍ ଗୋଟେ QR କୋଡ଼ ଦିଆଯାଇଥିବ, ଗୋଟେ QR କୋଡ଼ ଦିଆଯାଇଥିବ ହେଲା। ସେ QR କୋଡ଼ରେ କ'ଣ ଆପଣ କରିବେ, ଗୋଟେ 100 ଟଙ୍କାଟେ ପେମେଣ୍ଟ କରିଦେଇକି ଆପଣ କ'ଣ କରିବେ, ଗୋଟେ ଲିଙ୍କ୍ ଥିବ, ସେଇ ଉପରେ କିନା ଲିଙ୍କ୍ ଥିବ, ସେ ଲିଙ୍କ୍ରେ ମୋତେ ମେସେଜ୍ କରିଦେବେ, ବା ସେଇ ଲିଙ୍କ୍ରେ ଆପଣ ସ୍କ୍ରିନସଟ୍ଟା ମୋତେ ମେସେଜ୍ କରିଦେବେ। ମେସେଜ୍ କଲା ପରେ ମୁଁ ଆପଣଙ୍କୁ ଗୋଟେ ୱାନ୍ ଟାଇମ୍ ମୋ ଟେଲିଗ୍ରାମ ପ୍ରାଇଭେଟ୍ ଚ୍ୟାନେଲର ଗୋଟେ ୱାନ୍ ଟାଇମ୍ ଜଏନିଂ ଲିଙ୍କ୍ ସେଣ୍ଡ କରିଦେବି। ବାସ୍ ସେଥିରେ ଜଏନ୍ କରିବେ। ଆପଣ କ'ଣ କରିବେ ନା, ଏ ଯେଉଁ ନୋଟ୍ସଟା ଆପଣଙ୍କୁ ମୁଁ ଦେବିନି, ନୋଟ୍ସ, ସେ ନୋଟ୍ସଟାକୁ ନୁହଁ ଆପଣ ଥରେ ପଢ଼ିଦେବେ। ଥରେ ନୁହଁ, ସବୁଦିନ ସକାଳୁ ଉଠିକି 2 ଘଣ୍ଟା 3 ଘଣ୍ଟା ଖାଲି ନୋଟ୍ସଟାକୁ ରିଭାଇଜ୍ କରିଦେବେ। ଆଉ ଆପଣ କୌଣସି ଜାଗାରେ ବି କିଛି ବି ଆପଣ ଯେଉଁ କ'ଣ ନା ନୋଟ୍ସ ବନାଇବା ଦରକାର ନାହିଁ, ପୁରା ବେଷ୍ଟ ନୋଟ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଏ ନୋଟ୍ସଟା କେତେ ଇଫେକ୍ଟିଭ୍ ହେବ ଆପଣଙ୍କୁ କେତେବେଳେ ଜଣାପଡ଼ିବ ଜାଣିଛନ୍ତି ନା, ଯେତେବେଳେ ଆପଣ ଏକ୍ଜାମ୍ ଦେଇକି ଆସିବେ। ମୁଁ ସେ ନୋଟ୍ସରୁ ଆପଣଙ୍କୁ ପ୍ରୁଫ୍ ଦେଖେଇବି ଯେ ମୋ ନୋଟ୍ସରୁ ହିଁ ଆସିଥିଲା ଜିନିଷ ଗୁଡ଼ା। ତ ସେ ନୋଟ୍ସକୁ ଆପଣ ପରଚେଜ୍ କରିଦିଅନ୍ତୁ। ସେ ନୋଟ୍ସରୁ ବହୁତ ଡାଇରେକ୍ଟ କୋଶ୍ଚିନ୍ ହିଁ ନୋଟ୍ସରୁ ହିଁ ପଡ଼ିବ। ପ୍ରିଭିୟସ୍ ଇୟର୍ର ମୁଁ ପୁରା ପ୍ରିଭିୟସ୍ ଇୟର୍ ସେଟ୍ ବି ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଯେତିକ ପ୍ରିଭିୟସ୍ ହେଇଛି। ଭଲ ଲେବୁଲ୍ର କୋଶ୍ଚିନ୍ ବି ଆପଣଙ୍କୁ ପୁରା ପ୍ରୋଭାଇଡ଼ କରିଦେବି। ୟୁଟ୍ୟୁବରେ ବି ମୁଁ ଫ୍ରିରେ କରେଇଦେବି କୋଶ୍ଚିନ୍, ସେଥିପାଇଁ ବି ଟେନସନ୍ ନେବାର ନାହିଁ। ବାସ୍ ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ, ଆପଣ ନୋଟ୍ସ ନେଇଯାଆନ୍ତୁ, ଆଉ ତାକୁ ବଢ଼ିଆ ସେ ରିଭାଇଜ୍ କରନ୍ତୁ, ଆଉ OTET କ୍ଲିୟର କରନ୍ତୁ, ଠିକ୍ ଅଛି ନା? ତ ଜୟ ଜଗନ୍ନାଥ। ଆଉ ଭିଡ଼ିଓଟାକୁ ଶେଷ ଯାଏଁ ଏତେ ବାଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରଖୁଛି।